ବର୍ଷା ପାଣିରେ ଉବୁଡ଼ୁବୁ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହ। ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଯୋଗୁଁ ଅଶାନ୍ତ ହୋଇଥିବା ସମୁଦ୍ରରୁ ଉଠି ଆସୁଛି ଉଚ୍ଚ ଜୁଆର ପାଣି, ଯାହାର ପ୍ରଭାବରେ ତଳମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ତୀ ନଦୀ। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚରୁ ପାଣି। ବହୁତ ଦିନ ପରେ ବର୍ଷା ଦିନ ପରି ଲାଗିଲା ସତ, ହେଲେ ଏମିତି ବର୍ଷା କାଚିଲା ଯେ ଚାରିଆଡ଼େ ଜଳମୟ ହୋଇଛି। ଶନିବାର ରାତିରୁ ବର୍ଷା ଆରମ୍ଭ ହୋଇ ରବିବାର ଦିନ ତମାମ ବର୍ଷିଥିଲା। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଏବେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚ ପାଣି। ଲଗାଣ ବର୍ଷା ପ୍ରଭାବରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି, ଫଳରେ ସକାଳର ପହିଲି ଭୋଗ, ଅନ୍ୟାନ୍ୟ ନୀତିକାନ୍ତି, ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମୋଟର ଚାଳିତ ପମ୍ପ ଦ୍ୱାରା ମନ୍ଦିର ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କରାଯାଉଥିବା ସୂଚନା ମିଳିଛି। ଜଳ ବାବାଙ୍କର ଯେଉଁ କେମିତି କ'ଣ ବର୍ଷା ହେଲେ ପାଣି ସର୍ତୁଛି ଆଉ କ'ଣ କହିବ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠ ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷରେ ସୁପ୍ରସିଦ୍ଧ ଅଟେ। ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି, ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳପୁଟ କୁହାଯାଏ, ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧିକ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 1999 ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ। ତେଣୁ ଜଳପତନ ବୃଦ୍ଧି ହେଲେ ଲଘୁଚାପ ଜନିତ ବର୍ଷା ପାଇଁ ହେଉ ବା ବନ୍ୟା ପାଇଁ ହେଉ, ଯେକୌଣସି କାରଣ ହେଉ, ବାହାରେ ପାଣି ବଢ଼ିଲେ ଶ୍ରୀ ଗର୍ଭଗୃହରେ ପାଣି ଦେଖାଯାଏ ଏବଂ ଶ୍ରୀଜୀଉ ପାଣିରେ ବୁଡ଼ିଯାଆନ୍ତି। କେମିତି କ'ଣ ମାନେ ନୀତି ପୂଜା ସେବା ପୂଜା କରିବ? ନାଇଁ, ଜଳ ନିଷ୍କାସନ କରି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି କରିବେ, ଏଇ ପାରମ୍ପରିକ ରୀତିରେ ଏଇ ତ ଏଇ ଯେଉଁ କଥା ଶହ ଶହ ବର୍ଷର କଥା, ତେଣୁ ଏଥିପାଇଁ ଆମେ ଉପର କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରଶ୍ନୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି। ମଝିରେ ମରାମତି କାମ ହୋଇଥିଲା କିନ୍ତୁ କିଛି ସୁଫଳ ମିଳିଲା ନାହିଁ, ଯେହେତୁ ସ୍ୱୟଂ ଲିଙ୍ଗ ପାତାଳପୁଟ ଲିଙ୍ଗ, ତେଣୁ ବାହାରେ ଜଳପତନ ବଢ଼ିଲା ମାନେ ଭିତରେ ଜଳପତନ ବଢ଼ୁଛି। ତେଣୁ ଏ ବର୍ଷ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କିଛି କାମ କରିବା ପାଇଁ, ଯାହା ହେଉ ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେଇଆ ହିଁ ହେବ, ଦେଖାଯାଉ କ'ଣ କରାଯାଉଛି। ରିପୋର୍ଟ ସକାଳ ଖବର।